ପାଖକୁ କେନ୍ଦ୍ରାପଡ଼ାବାସୀଙ୍କୁ ସୂଚାଇ ଦେଉଛୁ ବା କେନ୍ଦ୍ରାପଡ଼ାବାସୀଙ୍କୁ ଏକ ସୂଚନା ଦେଉଛୁ ଯେ ଏଭଳି ପୋଲିସ ଷ୍ଟେସନରେ ଚାଲିଛି, ଯାହା ପ୍ରତି ଏବେ ସତର୍କ ରହିବା ନିହାତି ଆବଶ୍ୟକ। ଯଦି କୌଣସି ଥାନା ଅଧିକାରୀ ଆପଣମାନଙ୍କ କଥା ଶୁଣୁନାହାନ୍ତି ତ ସିଧାସଳଖ ଜିଲ୍ଲା ଏସ୍ପିଙ୍କ ପାଖରେ ଅଭିଯୋଗ କରନ୍ତୁ, କାରଣ ସବୁ ଥାନା ଅଧିକାରୀ ସମାନ ନୁହନ୍ତି। ତ ସଞ୍ଜୀବ ମହାନ୍ତିଙ୍କ ଘଟଣା ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସକୁ ପୁରା ବଦନାମର କାଠଗଡ଼ାରେ ଛିଡ଼ା କରାଇଛି, ଆଗେଇ ଯାଇଛି ପୁରା ପୋଲିସ ପ୍ରଶାସନ। ରାଜ୍ୟ ପୋଲିସ ବିଭାଗ ଆଗରେ ଆଜି ସଞ୍ଜୀବ ମହାନ୍ତି, ଯିଏକି ତତ୍କାଳୀନ ଟାଉନ ଥାନା ଅଧିକାରୀ, କେନ୍ଦ୍ରାପଡ଼ା ପୋଲିସ ଦେହରେ ଲଗାଇଛନ୍ତି କଳଙ୍କର ଛିଟା, ଯେଉଁ ଛିଟା ପୁଣି ଥରେ ସେ ପୋଲିସ ଦେହରେ ଲାଗିଛି। ଏବଂ ପୋଲିସ ଲାଞ୍ଚଖୋର ବୋଲି, ପୋଲିସ ସ୍ୱାର୍ଥପର ବୋଲି, ପୋଲିସ ଅପରାଧ ଘଟାଉଛି ବୋଲି ଏବଂ ପୋଲିସ ପୁରାପୁରି ଅପରାଧୀ ବୋଲି ଆଜି ପ୍ରମାଣିତ କହିଯାଇଛି ଯେ ସାଫର ଏହି ବୟାନରୁ। ତ ସାଫର ଏହି ବୟାନ କେତେ ଦୂର ସାପେକ୍ଷ ତାହା ବରିଷ୍ଠ ଅଧିକାରୀମାନେ ତଦନ୍ତ କରିବା ନିହାତି ଆବଶ୍ୟକ ହୋଇଥିଲା ବେଳେ ଏହି ତଥ୍ୟକୁ ଏବେ ଏସ୍ଟିଏଫ୍ର କ୍ରାଇମବ୍ରାଞ୍ଚ ନିହାତି ସାମ୍ନାକୁ ନେଇ ତଦନ୍ତ ତ୍ୱରାନ୍ୱିତ କରିବା ଆବଶ୍ୟକ ହୋଇପଡ଼ିଛି। କାରଣ ଟିଟୋ ସହିତ ଜଗତସିଂହପୁରର ସେ ଦୀପୁ ଜଣକ ବ୍ୟକ୍ତି କିଏ, ଯିଏ ଥିଲା ସାଫର ବା ଟିଟୋର ଅନ୍ୟ ଏକ ସହଯୋଗୀ ଏବଂ ସେ ସବୁକିଛିର ପୋଲିସ ପ୍ରଶାସନକୁ ନେଇ କରୁଥିଲା ମୂଲଚାଲ। ତ ଏ ମୂଲଚାଲ କରି ଆଜି କେନ୍ଦ୍ରାପଡ଼ା ପୋଲିସକୁ ବଦନାମର କାଠଗଡ଼ାରେ ଛିଡ଼ା କରାଇଛି। ତ କେନ୍ଦ୍ରାପଡ଼ା ପୋଲିସ ଏହାର ମଧ୍ୟ ପ୍ରତିବାଦ କରିବା ଆବଶ୍ୟକ ହୋଇପଡ଼ିଛି। କେନ୍ଦ୍ରାପଡ଼ା ପୋଲିସ ଏହି ଘଟଣାକୁ ନେଇ, ଏହି ତଥ୍ୟକୁ ନେଇ ଏହି ପିଟିଭିର ପ୍ରକାଶିତ ହେଉଥିବା ଏହି ଷ୍ଟିଙ୍ଗ ଭିଡ଼ିଓ ବା ଫାଷ୍ଟ ଭିଜୁଆଲକୁ ନେଇ ସେ ତଦନ୍ତ କରିବା ନିହାତି ଆବଶ୍ୟକ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଏ ଘଟଣା ସମ୍ପର୍କରେ ଜଣାଇବା ଏବେ ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଏଇଥିପାଇଁ ଯେ ଆଗାମୀ ଦିନରେ ପୋଲିସ ଉପରୁ ସାଧାରଣ ଲୋକଙ୍କର ଆସ୍ଥା ନ ହେଉ, କାରଣ ଯେଉଁ ପୋଲିସ କହୁଛି ଆମ ପୋଲିସ, ଆମେ ଘଟଣାସ୍ଥଳରେ ରହୁଛୁ ଏବଂ ପ୍ରତ୍ୟେକ ଲୋକଙ୍କ ସହିତ, ଜନସାଧାରଣଙ୍କ ସହିତ ପ୍ରତି ମୁହୂର୍ତ୍ତରେ ଆମେ ଅଛୁ, କିନ୍ତୁ ଇଏ ସେଇ ଘଟଣା ଦର୍ଶାଇ ଦେଉଛି ଯେ ପୋଲିସ କେତେ ଦୂର ଦେଉଛି ସାଧାରଣ ଲୋକଙ୍କୁ ସୁରକ୍ଷା, କେତେ ବୁଝୁଛି ସାଧାରଣ ଗରିବ ଖଟିଖିଆ ମଜୁରିଆଙ୍କର ଦୁଃଖ। ଏମିତି ଅନେକବାର ଅନେକ ଥର ଏଭଳି ଘଟଣା ସାମ୍ନାକୁ ଆସିଛି ଯେ କେଉଁଠି ପୋଲିସ ଏଫଆଇଆର ରଖୁନି ତ କେଉଁଠି ପୋଲିସ ଲାଞ୍ଚ ମାଗୁଛି। ତ ଯାହା ବିଗତ ଦିନ ତଳେ ଆମେ ଦେଖାଇଥିଲୁ ଏକ ନାବାଳିକା ଝିଅକୁ ଉଦ୍ଧାର କରିବା ପାଇଁ ନିକିରାଇ ପୋଲିସ କିଭଳି ଲାଞ୍ଚ ମାଗିଥିଲା, ନିକିରାଇ ପୋଲିସର ପ୍ରଧାନ ବାବୁ ଏସ୍ଆଇ କିଭଳି 5,000 ଟଙ୍କା ଲାଞ୍ଚ ମାଗିଥିଲେ, ଲାଞ୍ଚ ନ ଦେବାରୁ ତାଙ୍କ ଝିଅକୁ ସେ ପାଇନଥିଲେ। ତାର ଠିକ 7 ମାସ ପରେ ଝିଅର ମୃତଦେହ ଘରକୁ ଫେରିଥିଲା ବା ଘରକୁ ଫୋନ୍ ଆସିଥିଲା। ତ ଇଏ ସେଇ ଘଟଣା। ତ ଏ ଘଟଣା ଆଜି ଦିନକୁ ଦିନ ବ୍ୟାପିବାରେ ଲାଗିଛି ଯେ ଯେଉଁଠି ପୋଲିସ ଲାଞ୍ଚ ନ ନେଉଛି, ଯେଉଁଠି ପୋଲିସକୁ ଟଙ୍କା ନ ଦିଆଯାଉଛି, ତ ସେଠି ପୋଲିସ ନୀରବ ଦ୍ରଷ୍ଟା ସାଜୁଛି, ସେ ଅଭିଯୋଗକୁ ସେଇ ନାଲି ଫିତା ତଳେ ରଖୁଛି। ତ ସେଇ ନାଲି ଫିତା ତଳୁ ସେଇ ଫାଇଲକୁ ଖୋଲି ପୁଣି ଥରେ ରିଓପନ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ କେନ୍ଦ୍ରାପଡ଼ା ପୋଲିସକୁ, ଯେଉଁଭଳି ଭାବରେ ଟିଟୋ ନାଁରେ ଆଉ 4ଟି କେସକୁ ରିଓପନ୍ କରାଯାଇଛି। ତ ସେଇ 4ଟି କେସକୁ ରିଓପନ୍ କରାଯାଇଛି, ସେଇ 4ଟି କେସ ଘଟିଥିବା ସମୟରେ କିଏ ଥିଲେ ଥାନା ଅଧିକାରୀ ତାହା ମଧ୍ୟ ବେଶ ଚର୍ଚ୍ଚିତ। ତମେ ଏଠି କେବଳ କେନ୍ଦ୍ରାପଡ଼ା ନୁହେଁ, ପୁରା ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ ଏମିତିକି ତୃତୀୟ ମହଲାର ଆଇନ ସଚିବକୁ ମଧ୍ୟ ଜଣାଇ ଦେଉଛୁ ଯେ ଏ ଘଟଣା ଏବେ ସାଂଘାତିକ। ଏ ଘଟଣା ଯଦି ସତ ହୋଇଥାଏ ତେବେ ଏ ଯେଉଁ ଭିଡ଼ିଓ ଆମେ ଦେଖାଉଛୁ, ଏ ଯେଉଁ ଷ୍ଟିଙ୍ଗ ଭିଡ଼ିଓ ଆମେ ଦେଖାଉଛୁ ଏକ୍ସପ୍ଲୋଜିଭ ମାଧ୍ୟମରେ, ଯାହାକି ଆଇଆଇସି ନିଜେ ସବୁ କରୁଛି, ମୋତେ 5 ଲକ୍ଷ ମାଗିଲା, ସେଠି ଗେଟ୍ ପାଖ ଏଠି କରିବାକୁ ଦଉନାହାନ୍ତି, ପୁରା ଆଇଆଇସିର ସ୍ଥିତି ନେଇକି ଖବର କରିବି, ଗୋଆ ଯାଇଛି, ନିଜ ବଡ଼ ଭାଇ ଡାଇରେକ୍ଟ କହିଲେ, ମୁଁ ପଚାରିଲି କୋଉଥିପାଇଁ ଆଣିଛନ୍ତି, ନା ମୁଁ ଫଲ୍ସରେ କଣ କେସ୍ ଦିଅନି, ମୁଁ ଫଲ୍ସରେ କେସ୍ ଦେବା ପାଇଁ ଆଣିଛି। ତାପରେ ଡେରାବିସି ନେଇ ରଖିଲେ, ଡେରାବିସିରେ ଯାଇ କହିଲେ ଯେ 5 ଲକ୍ଷ ଟଙ୍କା ଦିଅ, ମୁଁ କେସ୍ ଦେବିନି, ତତେ 110 ଦେଇକି ବେଲ୍ ନିଜେ ଦେଇକି ଛାଡ଼ିଦେବି। ମୁଁ କହିଲି 5 ଲକ୍ଷ ମୁଁ କୋଉଠୁ ଆଣିଦେବି, ଆଇଆଇସି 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 ମହାନ୍ତି ହଇରାଣ କରିବେ, ବୁଝନ୍ତୁ ମୋର କୋଉଠି କେସ୍ ନାହିଁ, 110 ଗୋଟାଏ ଥିଲା, ଅବିକା ମୋତେ ଫଲ୍ସରେ 99 ଦେଇଛନ୍ତି, କାଲି ନ୍ୟୁଜ୍ରେ ଦେଇଛି, ଆଜି ସକାଳ ନ୍ୟୁଜ୍ ଦେଖନ୍ତୁ ପେପର ନ୍ୟୁଜ୍, ଯେ କିଛି ନାହିଁ, ତାର 110 ଅଛି ଗୋଟାଏ, ଆମେ ଇନକ୍ୱାରି କରୁଛୁ, ଫେର ଅବି ପଠେଇଛନ୍ତି 99 ଦେଇକି, ଯାହାକି ସବୁ କିଛି ଆଇଆଇସି କରୁଛି। ଆଇଆଇସି ମୁଁ କହିଲେ କହୁଛି ହଉ ଯାହା ତୁ କଣ କରିବା କଥା କର, ତାର ଫଟୋ ଅଛି ଗୋଆ, ସେ ନିଜେ ମୋ ଭାଇ ସାଙ୍ଗରେ ଯାଇଛି, ଜଗତସିଂହପୁର ଦୀପ୍ତି ଦାସ ଅଛି ବୋଲି ତା ସାଙ୍ଗରେ ନେଇକି ଯାଇଛି, ତାକୁ ଗୋଆରେ ଡ୍ୟାନ୍ସ କରିଛି, ସବୁ ଟୋକିଙ୍କ ସାଙ୍ଗରେ ଗୋଆରେ ଡ୍ୟାନ୍ସ କରିଛି, ଜୁଆ ଖେଳିଛି, ସବୁ ଇଏ ଅଛି, ଇନକ୍ୱାରି କରନ୍ତୁ, ସବୁ ଜାଣିପାରିବେ। ତା ଆଇଆଇସି ବିଷୟରେ ଟିକିନିକି ଆଉ ଏଠି ବହୁତ କେସ୍ ଏମିତି ହେଇଛି, ଯାହାକି ମୁଁ ଜାଣିଛି
ସେଥିରେ ସବୁଥିରେ ସମ୍ପୃକ୍ତ ଅଛି, ଖୋଲାଖୋଲି ମୋ ଭାଇ ବି ସମ୍ପୃକ୍ତ ଅଛି, ସେ ବି ସମ୍ପୃକ୍ତ ଅଛି। ସେଟାକୁ ପୁରା ଇଏ କରି ଦେଖେଇବେ, ତାର ସବୁକିଛି ଇନକ୍ୱାରି କଲେ ପ୍ଲେନ ରେଟ୍ କୁ ଯାଇଛି, ଭୁବନେଶ୍ୱରରୁ ଗୋଆ ଯାଇଛି, ଦୀପ୍ତି ଦାସ ବୋଲି ଅଛି ଜଗତସିଂହପୁରର ତା ସାଙ୍ଗରେ ଯାଇଛି, ଭାଇ ସେତେବେଳେ ଗୋଆରେ ଥିଲେ ସେଠି ଯାଇ ସେଠି କାର୍ରେ ରହିଛି। ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏଇ ଭିଡ଼ିଓ ହି ସତ କହୁଛି ଯେ କଣ ଥିଲା ପୋଲିସ ଏବଂ ଅପରାଧୀମାନଙ୍କ ମଧ୍ୟରେ ସମ୍ପର୍କ। ତ ଏ ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଏବେ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତ ତା ପୂର୍ବରୁ ପୋଲିସ ପ୍ରଶାସନ ସେମିତି କିଛି କରି ଦେଖାଉ ଯେଉଁଥିପାଇଁ କି ସାଧାରଣ ଲୋକଙ୍କର ପୁଣି ସେହି ପୋଲିସ ଉପରେ ଭରସା ରହିବ। କାରଣ ଗୋଟେ ପଟେ ଏବେ କେନ୍ଦ୍ରାପଡ଼ାରେ ଅପରାଧରେ ରୋକ ଲଗାଇବା ପାଇଁ ନୂତନ ଜିଲ୍ଲାପାଳ, ନୂତନ ଜିଲ୍ଲା ଏସ୍ପି ଏବଂ ନୂତନ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଯେଉଁଭଳି ଭାବରେ ଦିନରାତିକୁ ଏକ କରିଛନ୍ତି ଏବଂ ସବୁ କିଛିର ଘଟଣାର ତର୍ଜମା କରୁଛନ୍ତି, ଅନ୍ୟପଟେ ସଦର ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀ କିଭଳି ଭାବରେ ବାରମ୍ବାର ସହର ଉପରେ ନଜର ରଖୁଛନ୍ତି କୌଣସି ଅପରାଧ ନ ଘଟିବା ପାଇଁ, ସେ ସମୟରେ ଏ ଦୃଶ୍ୟ ଆସୁଛି ସାମ୍ନାକୁ। ତ ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି ତ ସେଠି ପୋଲିସ ଉପରେ କେତେ ଭରସା ରହିବ ସାଧାରଣ ଲୋକଙ୍କର, କେତେ ଭରସା ରହିବ ଯେ ଯେଉଁମାନେ ନ୍ୟାୟ ପାଇଁ ପ୍ରତି ମୁହୂର୍ତ୍ତରେ ଦୌଡୁଛନ୍ତି ଥାନାକୁ। ତ ଏଥିରୁ ଯଦି ଆମେ ଆଶା କରୁଛୁ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ କେବଳ କେନ୍ଦ୍ରାପଡ଼ା ପୋଲିସ ନୁହେଁ, ରାଜ୍ୟ ପୋଲିସ ନୁହେଁ, ଏହା ପୁରା ତୃତୀୟ ମହଲା ପର୍ଯ୍ୟନ୍ତ ଆସିବା ଦରକାର ଏବଂ ତୃତୀୟ ମହଲାରେ ଥିବା ଏହି ଆଇନ ବିଭାଗ ଏହି ଘଟଣାକୁ ପୁରା ତର୍ଜମା କରିବା ଦରକାର ଯେ ପୋଲିସ ଅପରାଧୀମାନଙ୍କ ସହିତ କିଭଳି ସମ୍ପର୍କ ରଖିଥିଲା ଏବଂ ଅପରାଧ ଘଟାଇବା ପାଇଁ କିଭଳି ପ୍ରୋତ୍ସାହନ ଦେଉଥିଲା। ଯେଉଁ ନବୀନ ସରକାର, ଯେଉଁ ବିଜେଡି ସରକାର କହୁଥିଲା ଯେ ସେ କୌଣସି ଅପରାଧିକ ଦଳ ନୁହେଁ, ସେ କୌଣସି ଅପରାଧିକ ସହିତ ସମ୍ପର୍କ ରଖି ନାହିଁ, କିନ୍ତୁ ଏଥିରୁ ତ ସ୍ପଷ୍ଟ ହୋଇଯାଇଛି ଯେ ବିଜେଡି ସରକାର ହିଁ ଏଠି ଅପରାଧିକ ଦଳ ଲାଗିଛି, ବିଜେଡି ଦେହରେ ଏଠି ସେ ଅପରାଧର ଛିଟା ଲାଗିଛି, ଏବେ ଶଙ୍ଖରେ ଲାଗିଛି, ବିଜେଡିରେ ଲାଗିଛି ଏକ ଅପରାଧର ଛିଟା। ତ ଏଇ ଛିଟାକୁ ଲିଭାଇବା ପାଇଁ ସରକାର କେତେ ଦୂର ତତ୍ପର ହେଉଛନ୍ତି, ଏ ଭିଡ଼ିଓ ବା ଏଇ ଷ୍ଟିଂ ଭିଡ଼ିଓ, ଏଇ ଏକ୍ସପ୍ଲୋଜିଭ ଭିଡ଼ିଓ ଦେଖିସାରିଲା ପରେ ପୋଲିସ ପ୍ରଶାସନ, ରାଜ୍ୟ ସରକାର, ପୁରା ତୃତୀୟ ମହଲାରେ ଥିବା ସମସ୍ତ ନେତା, ମନ୍ତ୍ରୀ, ଯନ୍ତ୍ରୀ ସମସ୍ତେ ଦେଖିବା ଦରକାର ଯେ ବାସ୍ତବରେ କେନ୍ଦ୍ରାପଡ଼ାରେ ଘଟି ଆସୁଥିବା ଅପରାଧ ଏବଂ ଯେଉଁ 25 ବର୍ଷ ଧରି ଟିଟୋ ଖେଳାଇଥିଲା ତାର ଆତଙ୍କରାଜ, ତାହା ସବୁର ଆଜି ଖୁଲାସା ହୋଇଯାଇଛି ଯେ ଏସବୁ ଘଟଣା ପଛରେ ପୋଲିସର ଥିଲା ଭୂମିକା। ତ ପୋଲିସର ଏହି ଭୂମିକାକୁ କିଭଳି ଭାବରେ ସତ୍ୟାସତ୍ୟ ପ୍ରମାଣିତ କରିବା ପାଇଁ ଆମେ ଚାହିଁଥିଲୁ ଏବଂ ପ୍ରମାଣ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିଲୁ। ତ ଏହି ପ୍ରମାଣ ସାମ୍ନାକୁ ଆସିଲା ପରେ ପୋଲିସ ପ୍ରଶାସନ କ'ଣ ନେଉଛି ପଦକ୍ଷେପ ତାହା ହିଁ ସମୟ କହିବ। ତ ଆମେ ଆଶା କରୁଛୁ ହୁଏତ ସରକାର ଏଇଠୁ ଟିକେ ସଚେତନ ହୁଅନ୍ତୁ, ଏଇଠୁ ଟିକେ ନିଜର ମାନବିକତାକୁ ବଦଳାନ୍ତୁ ଯେ ସାଧାରଣ ଲୋକଙ୍କୁ କିଭଳି ନ୍ୟାୟ ମିଳିବ, ସାଧାରଣ ଲୋକଙ୍କର କିଭଳି ପୋଲିସ ପ୍ରତି ଭରସା ପାଇବ। ତ ନଚେତ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତ ଏଭଳି ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସିସାରିଛି ତ ଏଠି ପୁରା ପୋଲିସର ମୁଖା ଖୋଲିଛି, ପୋଲିସ କେନ୍ଦ୍ରାପଡ଼ା ପୋଲିସ ଏଠି କ'ଣ କରିପାରେ। ଏହାପରେ ଆଉ କିଛି ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗରେ ସ୍ପେଶାଲ ସ୍କ୍ୱାଡ ପୋଲିସ, କେନ୍ଦ୍ରାପଡ଼ାର ସ୍ପେଶାଲ ସ୍କ୍ୱାଡ ପୋଲିସ ମଧ୍ୟ ଏଭଳି ଏକ ବିବାଦ ଘେରକୁ ଛନ୍ଦି ହୋଇଛି। ସ୍ପେଶାଲ ସ୍କ୍ୱାଡ ପୋଲିସକୁ ନେଇକି ମଧ୍ୟ ଅନେକ ବିବାଦ ଉଠିଛି, ଯାହାର ତଥ୍ୟ ଆମେ ଖୁବ୍ ଶୀଘ୍ର ଆଗାମୀ ଦିନରେ ଆଣିବୁ ସାମ୍ନାକୁ। ତ ତା ପୂର୍ବରୁ ଆମେ ଜିଲ୍ଲା ଏସ୍ପିଙ୍କୁ ଅନୁରୋଧ କରୁଛୁ ଯେ ପ୍ରଥମେ ଏହି ଘଟଣାକୁ ନେଇ ତର୍ଜମା କରନ୍ତୁ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରନ୍ତୁ ଯେ ସଞ୍ଜୀବ ମହାନ୍ତି ଯେଉଁ ଥିଲେ ଆଇଆଇସି, ତାଙ୍କ ପୂର୍ବରୁ କିଏ ଥିଲେ, ତାଙ୍କ ପରେ କିଏ ଥିଲେ, ବା କେଉଁ କେଉଁ ପୋଲିସ ଅଧିକାରୀମାନେ ଟିଟୋ ସମ୍ପର୍କରେ ଥିଲେ, ଯାହା ସାଫୋ କହୁଛି ଯେ ପୋଲିସ ଥିଲା ଟିଟୋର ମୁଖ୍ୟ ସହଯୋଗୀ। ଏଠି ଆଉ କେହି ଅପରାଧୀ ବନିବା ପୂର୍ବରୁ ପୋଲିସ ପ୍ରଥମେ ଅପରାଧ ଦୁନିଆରେ ତାକୁ ସହଯୋଗ କରୁଥିଲା। ତ ଏହାପରେ ଏହି ଭିଡ଼ିଓକୁ ଦେଖି ଆମେ ଆଶା କରୁଛୁ ତୁରନ୍ତ ସଞ୍ଜୀବ ମହାନ୍ତି ହୁଅନ୍ତୁ କିମ୍ବା ଯେଉଁମାନେ ଏହି ଟିଟୋ ସହିତ ସମ୍ପର୍କ ରଖିଥିଲେ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇପଡ଼ିଛି। ଆଜିର ଖବରକୁ, ବର୍ତ୍ତମାନର ବଡ଼ ଖବରକୁ ଏଇଠି ରଖୁଛୁ, ପୁଣି ଆସିବୁ ଆପଣଙ୍କ ସାମ୍ନାକୁ ଆଉ କିଛି ସେମିତି ରୋଚକମୟ ତଥ୍ୟକୁ ନେଇ। ସେ ତଥ୍ୟ ଅତି ସାଂଘାତିକ ତଥ୍ୟ ଯେ ସେ ବି ଏକ ପୋଲିସ ବିଭାଗ ବା ଅବକାରୀ ବିଭାଗ ଆଡ଼କୁ ଟାଣି ନେଇଛି। କେବଳ ବିଜେଡି ସରକାର ଅପରାଧ ଦୁନିଆରେ ଯୋଗ ଦେଇନି କି ଅପରାଧୀମାନଙ୍କୁ ଦଳରେ ମିଶାଇନି, କିଛି ମଦ ମାଫିଆଙ୍କୁ ମଧ୍ୟ ଦଳରେ ମିଶାଇଛି, ଯେଉଁ ମଦ ମାଫିଆମାନଙ୍କୁ ଦିଆଯାଇଛି ଦଳର ବଡ଼ ବଡ଼ ପଦବୀ। ଏବଂ ଏହା ପଛରେ ସରକାର କହିବେନି ଯେ ଏ ହେଉଛି ବ୍ୟକ୍ତିଗତ ସମସ୍ୟା, ଯେତେବେଳେ କୌଣସି ବିଜେଡି ଦଳର ନେତା ହୁଅନ୍ତୁ କି କର୍ମୀ ହୁଅନ୍ତୁ, ଯେତେବେଳେ ତାଙ୍କ ଉପରେ କୌଣସି ଆରୋପ ଲାଗେ, କୌଣସି ସତ୍ୟାସତ୍ୟର ତଥ୍ୟ ଗଣମାଧ୍ୟମରେ ସାମ୍ନାକୁ ଆସେ, ସେତେବେଳେ ବିଜେଡି କହେ ଇଏ ହେଉଛି ତାର ବ୍ୟକ୍ତିଗତ ସମସ୍ୟା। କିନ୍ତୁ ଏ ଘଟଣା ବ୍ୟକ୍ତିଗତ ଘଟଣା ନୁହେଁ, କାରଣ ଇଏ
ପୁରା ଖୋଦ ବିଜେଡି ଦଳର ଜଣେ କର୍ମୀ, ବିଜେଡି ଦଳର ଜଣେ ବରିଷ୍ଠ ପଦରେ ଅଛନ୍ତି ଏବଂ ସେ କରୁଛନ୍ତି ମଦ ମାଫିଆ ରାଜ। ଏ ଘଟଣା ମଧ୍ୟ ସରକାର ଜାଣନ୍ତି, ଏ ଘଟଣା ମଧ୍ୟ ପ୍ରଶାସନ ଜାଣେ। ହେଲେ ଦୀର୍ଘ ଦିନ ଧରି ଚାଲିଥିଲା ବେଳେ ଏହାର ଖୁଲାସା ହୋଇଛି। ତ ପ୍ରଥମେ ଆମେ ଏହି ଘଟଣାକୁ ନେଇ ଦେଖିବାର ବାକି ଅଛି ଯେ ପୋଲିସ ପ୍ରଶାସନ ଏ ସାଫର ବୟାନକୁ ନେଇ କ'ଣ ନେଉଛି ପଦକ୍ଷେପ। ଏହାପରେ ଆମେ ତୁରନ୍ତ ଖୁଲାସା କରିବୁ ଯେ କିଭଳି ମଦ ମାଫିଆଙ୍କ ସହ ପୋଲିସର ବା ଅବକାରୀ ବିଭାଗର ସମ୍ପର୍କ ଥିଲା ଏବଂ କିଭଳି ଚୋରା ମଦ ବ୍ୟବସାୟୀ ଠାରୁ ଆରମ୍ଭ କରି ଏଠି ବେଧଡ଼କ ଭାବରେ ଆଇନକୁ ଖୁଲମଖୁଲା ଉଲ୍ଲଂଘନ କରି ଚାଲିଥିଲେ ମଦ ବ୍ୟବସାୟୀ, ତା ଖୁବ୍ ଶୀଘ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ବର୍ତ୍ତମାନର ଖବରକୁ, ବଡ଼ ଖବରକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଉ କିଛି ସମୟ ପରେ।